କ'ଣ ଖାଇଲେ ଦେହ ସୁସ୍ଥ ରହିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ଆପଣଙ୍କ ପାଇଁ ସମୟ ଏବେଠୁ ଆରମ୍ଭ ହୋଇଛି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେଉ। 2 ନମ୍ବର ପ୍ରଶ୍ନ, କୁଣ୍ଡିଆଣି ରୋଗରୁ କେଉଁ ପତ୍ର ବ୍ୟବହାର କରିବା ଆବଶ୍ୟକ? ଆପଣଙ୍କ ପାଇଁ ଉତ୍ତର ଏ ବରପତ୍ର, ବି କଷିପତ୍ର, ସି ଲିମ୍ବପତ୍ର, ଡି ଆମ୍ବପତ୍ର। ଆପଣଙ୍କ ସମୟ ଏବେଠୁ ଆରମ୍ଭ ହୋଇଛି। ଠିକ୍ ଉତ୍ତରଟି ହେଉଛି ସି ଲିମ୍ବପତ୍ର। 3 ନମ୍ବର ପ୍ରଶ୍ନ, କେଉଁ ଜୀବର 5ଟି ଦାନ୍ତ ଅଛି? ଆପଣଙ୍କ ପାଇଁ ଉତ୍ତର ଅପସନ୍ ଏ ମହୁମାଛି, ଅପସନ୍ ବି ମଶା, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି କୁକୁଡ଼ା। ଆପଣଙ୍କ ସମୟ ଏବେଠୁ ଆରମ୍ଭ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁମାଛି। 4 ନମ୍ବର ପ୍ରଶ୍ନ, ଭାରତର ସ୍ୱଚ୍ଛ ସହର କେଉଁଠାରେ ଅବସ୍ଥିତ? ଆପଣଙ୍କ ପାଇଁ ଉତ୍ତର ଏ ମୁମ୍ବାଇ, ବି ଦିଲ୍ଲୀ, ସି ଆନ୍ଧ୍ରା, ଡି କୋଲକାତା। ଆପଣଙ୍କ ସମୟ ଏବେଠୁ ଆରମ୍ଭ। ଠିକ୍ ଆନ୍ସରଟି ହେଉଛି ବି ଦିଲ୍ଲୀ। ଜାତୀୟ ପତାକାରେ କେତୋଟି ରଙ୍ଗ ରହିଛି? ଆପଣଙ୍କ ପାଇଁ ଉତ୍ତର ଏ 2 ପ୍ରକାର, ବି 4 ପ୍ରକାର, ସି 3 ପ୍ରକାର, ଡି 5 ପ୍ରକାର। ଆପଣଙ୍କ ସମୟ ଏବେଠୁ ଆରମ୍ଭ। ଠିକ୍ ଆନ୍ସରଟି ହେଉଛି 3 ପ୍ରକାର। 6 ନମ୍ବର ପ୍ରଶ୍ନ, କଦଳୀ ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଆପଣଙ୍କ ପାଇଁ ଉତ୍ତର ଏ ମାଛ, ବି ମାଂସ, ସି ଚା, ଡି ମଟନ। ଆପଣଙ୍କ ସମୟ ଏବେଠୁ ଆରମ୍ଭ। ଠିକ୍ ଆନ୍ସରଟି ହେଉଛି ଡି ମଟନ। 7 ନମ୍ବର ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ତୁମ ପାଇଁ ପ୍ରଶ୍ନ ଏ ପୁରୀ, ବି ବାଲେଶ୍ୱର, ସି ଭୁବନେଶ୍ୱର, ଡି ଜଟଣୀ। ତୁମର ସମୟ ଏବେଠୁ ଷ୍ଟାର୍ଟ ହୋଇଛି। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭୁବନେଶ୍ୱର। 8 ନମ୍ବର ପ୍ରଶ୍ନ, କେଉଁ ଗଛ ଜଗନ୍ନାଥଙ୍କ ଦାରୁ ହୋଇଥାଏ?